ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ସମୁଦ୍ରୀ ମାଛର ଝାଲ, ତା ପୁଣି ଚୁଲିରେ। ବାବୁ ଆମର ମାର୍କେଟରୁ ଆଣିଥିବା ମାଛକୁ ପାଣି ପ୍ରେସରରେ ଧୋଇଦେଲା ପରେ ତାକୁ ଲୁଣ ହଳଦୀ ଦେଇ କଚାଡ଼ି ନେବା। ତାପରେ ମସଲା ଗ୍ରାଇଣ୍ଡରରେ କିଛି ଅଦା, ରସୁଣ, ଲଙ୍କା, ଜିରା ଆଉ ସୋରିଷ ଦେବା ଏବଂ ତା ଉପରେ ବିଲାତି ପକାଇ ତାକୁ ଘର ଘର କରି ଗ୍ରାଇଣ୍ଡିଂ କରିଦେବା। ଚୁଲିକୁ ଜଳେଇ ତା ଉପରେ ବସେଇ ଦେବା କଡ଼େଇ। ତେଲ ଗରମ ହେଲେ ସେଥିରେ ଭାଜି ନେବା ମାଛ। ଭଜା ମାଛକୁ ପ୍ଲେଟରେ ସଜେଇ ବାକି ତେଲରେ ଭାଜି ନେବା ଆଳୁ ଆଉ ଫୁଲକୋବି। କାହିଁକି ନା ସମୁଦ୍ରୀ ମାଛରେ ଟିକେ ପରିବା ପଡ଼ିଛି, ଟେଷ୍ଟଟା ଦ୍ୱିଗୁଣା ବଢ଼ିଯାଏ। ତେଲରେ କଟା ପିଆଜ ପକେଇ କଲର ହବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଲଙ୍କା ଗୁଣ୍ଡ ଦେଇ ଦେଇ ଗ୍ରାଇଣ୍ଡିଂ ମସଲାକୁ ସମସ୍ତ ଘରୋଇ ମସଲା ସହ ଆନ୍ତରିକତାର ସହ ମିଶାଇ ଦେବା। ପରେ ଆମ୍ବୁଲ ପାଣିକୁ ମାଛ ସହ ଝୋଳରେ ଛାଡ଼ିଦେବା। ଶେଷରେ ଗରମ ମସଲା ସହ ଧନିଆ ପତ୍ରକୁ ତରକାରୀ ଉପରେ ଛାଟି ମାରିବା। ତାପରେ ପରସି ଦେବା ଗରମା ଗରମ ଆମ୍ବୁଲ ପକା ମାଛର ଝାଲ। ଏଇ ମାଛକୁ ଏପଟେ ପାଣି ଆଖିଆ କୁହନ୍ତି। ଆପଣଙ୍କର ସେପଟେ କଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ।